ଏମିତିଆ ପୋଡ଼ା ଘି ପିଠା ନା କିଏ କେବେ କରିଛି ନା କରିବାକୁ କେବେ ଦୁଃସାହସ କରିବ। କାଲି ଆମର ପୁନେଇ, ସେଥିପାଇଁ ସକାଳୁ ଉଠିକି ଚୁନା କୁଟିକି ତାକୁ ଭଲସେ ପୁରା ଚଲେଇଦେଲି। କାମ ତ ଆମର ହଉଛି ଆଉ ହବ, ତା ପୂର୍ବରୁ ଟିକେ ପେଟ ପୂଜା କରିଦବା, ଆମେ ଟିକେ ଆଇସ୍କ୍ରିମ ଖାଇଦେଇ। ମୋ ମମି ତାର ଗୁଡକୁ ଜନ୍ତିବା ଆରମ୍ଭ କରିଦେଲା, ହେଲେ ମୁଁ ଗୋଟେ ସହଜିଆ କାମ ଧରିକି ବସି ପଡିଲି। କିଛି ନାହିଁ, ଖାଲି ଟିକେ ଟିକେ କରିକି ଚୁନାକୁ ପକେଇବି। ଚାଲାକ ବ୍ରୋ ଚାଲାକ। ଫାଷ୍ଟ ଗୋଟେ ଛୋଟଟେ ଛାଣି ଦେଇକି ମମି ଚୁଲିକୁ ଦେଇଦେଲା, ତାପରେ ସିଏ ତାର ବସିକି ଛାଣିଲା। ଖାଲି କଣ ଘି ପିଠା ଛାଣିବା ଗୋଟିଏ କାମ? ମମି ମତେ 15 ଦିନ ହେଲାଣି ନା ବସେଇ ଦଉଛି, ଉଠେଇ ଦଉଛି, କୁଆଡେ ଯିବାକୁ ଦଉଛି, କିଛି ବି କରିବାକୁ ଦଉନି ମାନେ ଏସବୁ କରିବା ପାଇଁ ଦଉନି, ହେଲେ ଖାଲି କାମ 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 କାମ, ଖଟେଇ ଖଟେଇକି ମତେ ମାରୁଛି। ଯୋଉ ଖରା ହଉଥାଏ, ମାନେ ଅନେଇ ହଉନଥାଏ, ମୁଁ ଯାଇକି ଛାତ ଉପରେ ସେ ଲୁଗା ତୋଳ, ଲୁଗା ଶୁଖା, ଏଇଆ କରୁଛି। ଏମିତି କୋଉ ଗୋଟିଏ ଜିନିଷ ରହିଯାଇନି କି ଯୋଉଟା ଧୁଆ ହେଇନି, ମାନେ A to Z, ଛାଞ୍ଚୁଣି ବିଞ୍ଚୁଣି, କୁଲା ଚାଙ୍ଗୁଡା, ଘର ଦୁଆର, ଡବା ଫବା, ମାନେ ସବୁ କିଛି ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଯେତେ ଯାହା କଲେ ବି କଣ ହବ, ଏପଟରୁ ମାନେ ସଫା କରି କରିକି ମୁଁ ଯାଉଛି, ସେପଟରୁ ଧୂଳି ତାର ହେଇ ହେଇକି ଯାଉଛି। ମାନେ ମୁଁ ବୁଝିପାରୁନି, ଆମ ଘରେ କେବଳ ଏତିକି ଧୂଳି ହଉଛି ନା ସମସ୍ତଙ୍କ ଘରେ ବି ସେମିତି ହଉଛି। ଏତେ ସବୁ କାମ କରିବା ପରେ ଯେତେବେଳେ ଗୋବିନ୍ଦଙ୍କ ପ୍ରସାଦ ମତେ ମିଳିଯିବ, ଲାଗିଲା ଯେମିତି ସବୁ କଷ୍ଟର ମୂଲ୍ୟ ମତେ ମିଳିଗଲା। ଖାଇକି ଯୋଉ ଶାନ୍ତି, ମନ ଭିତରୁ ଖାଲି ଗୋଟିଏ କଥା ବାହାରିଥାଏ, ହେ ପ୍ରଭୁ ଧନ୍ୟବାଦ। ପୁନେଇର ତ ସଫାସଫି କାର୍ଯ୍ୟକ୍ରମ ଆଜିଠାରୁ ସମାପ୍ତ ହେଲା। ଆମେ ଦେଖିବା କାଲି ପୁନେଇରେ ଆମେ କଣ କରୁଛେ କଣ ନାହିଁ।